ବାଇକ୍ ଓ ଟ୍ରାକ୍ଟର ମଧ୍ୟରେ ଧକ୍କା, ଦୁଇ ଗୁରୁତର। ଗଜପତି ଜିଲ୍ଲା ଅଡ଼ବା ଥାନା ନିକଟସ୍ଥ ଅଡ଼ବା ମେଡିକାଲ ଠାରେ ବାଇକ୍ ଓ ଟ୍ରାକ୍ଟର ମଧ୍ୟରେ ଧକ୍କା ହୋଇଛି। ଧକ୍କାରେ ଦୁଇ ଜଣ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ ସେହି ଦୁଇ ବ୍ୟକ୍ତି ହେଲେ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ନିକଟସ୍ଥ ହୁରୁଗୁଡ଼ାର କିଷାନ ମଲ୍ଲିକ ଏବଂ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳର ଅର୍ପିତା ମଲ୍ଲିକ ବୋଲି ଜଣାପଡ଼ିଛି। ମାଉସୀ ପୁତୁରା କୌଣସି କାମରେ ଅଡ଼ବା ଆସୁଥିଲେ। ଭାରସାମ୍ୟ ହରାଇ ବାଇକ୍ ଟ୍ରାକ୍ଟର ଧକ୍କାର ହେବା ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଡ଼ବା ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଡ଼ବା ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସ ଯୋଗାଇ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ଘଟଣାସ୍ଥଳେ ଅଡ଼ବା ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି।